ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତାର ଅର୍ଥ ହେଉଛି, ଯଦି ଆପଣମାନେ ହୁଅନ୍ତୁ ବା ଜ୍ୟୋତିର୍ବିଦ ମାନେ ହୁଅନ୍ତୁ, ସମସ୍ତେ ହିଁ କହିପାରିବେ କି ଏକାଦଶ ଘରେ ବସିଥିବା ଗ୍ରହ ହିଁ ଲାଭ ସ୍ଥାନକୁ ପ୍ରଦାନ କରିଥାନ୍ତି। ହଁ ଆଜ୍ଞା, ଏକାଦଶ ଘରେ ବସିଥିବା ଗ୍ରହ ହିଁ ଲାଭକୁ ହିଁ ସୁଚାରୁ ରୂପନ୍ତି ବା ଏକାଦଶ ଘରେ ବସିଥିବା ଗ୍ରହକୁ ଆଉ ଗୋଟେ କଥାରେ ହିଁ ଥାଏ, ଯଦି ଏକାଦଶ ଘରେ ଖରାପ ଗ୍ରହ ମାନେ ଥାନ୍ତି, ସେ ମଧ୍ୟ ଅନେକ ପ୍ରକାର ରୋଗ ବ୍ୟାଧି ମଧ୍ୟ ପ୍ରଦାନ କରିଥାନ୍ତି। ତାର ଅର୍ଥ ବି ମୁଁ ଆପଣମାନଙ୍କୁ କହିବାକୁ ଯିବି, କାହିଁକି ଏମିତି ଘଟେ। ଆପଣମାନେ ଦେଖୁଥିବେ, ମାନି ନିଅନ୍ତୁ ଆପଣଙ୍କର ଏକାଦଶ ଘରେ ଶନିଦେବ ବସିଛନ୍ତି ଏବଂ ତୁଳା ରାଶିରେ ଲଗେଇ ଦିଅନ୍ତୁ, ତୁଳା ରାଶିରେ ଉଚ୍ଚ ହୋଇକି ମଧ୍ୟ ଶନିଦେବ ବସିଛନ୍ତି। ଯଦି ସେ ପରିସ୍ଥିତିରେ ଆପଣମାନଙ୍କର ଅଷ୍ଟମ ସ୍ଥାନରେ, ଆପଣଙ୍କର ଜନ୍ମଜାତକର ଅଷ୍ଟମ ସ୍ଥାନରେ ଯେକୌଣସି ତାଙ୍କର ଶତ୍ରୁ ଗ୍ରହ ମାନେ ବସନ୍ତି, ସେ ପରିସ୍ଥିତିରେ ମଣିଷ ଯେତେବେଳେ ଘର ନିର୍ମାଣ କରନ୍ତି, ପ୍ରତ୍ୟେକ ମଣିଷ ଜୀବନରେ ଥାଏ କି ସୁନ୍ଦର ଘରଟିଏ ହେଉ, ସୁନ୍ଦର ଜୀବନସାଥୀ ହୁଅନ୍ତୁ, ଲକ୍ଜରୀ ଲାଇଫ ବଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଏ ପରିସ୍ଥିତିରେ ଜନ୍ମଜାତକରେ ଥିବା ବାଲା ଲୋକର ଯଦି ଘର ନିର୍ମାଣ କରିଥାନ୍ତି, ତା ପରେ ପରେ ଦେଖିବେ ତାଙ୍କର ସ୍ୱାସ୍ଥ୍ୟ ଅନେକ ପ୍ରକାର ଖରାପ ହୋଇଥାଏ ବା ରୋଗ ବ୍ୟାଧିରେ ସେମାନେ ପୀଡ଼ିତ ହୋଇଥାନ୍ତି। ଏହା କାହିଁକି ହୋଇଥାଏ, ଏହା କେମିତି ହୋଇଥାଏ, ଆପଣମାନେ ଜାଣିବେ। ଯଦି ଏ ପରିସ୍ଥିତି ଆପଣମାନଙ୍କର ଜନ୍ମଜାତକରେ ଥାଏ ବା ଆପଣ ଘର ବି କରିନାହାନ୍ତି, ଶନିଙ୍କର ଦଶା ଏବଂ ଅନ୍ତର୍ଦଶା ଯେବେ ବି ଆସିବ, ଆପଣଙ୍କୁ ଭୟାନକ ଭାବରେ ରୋଗ ବ୍ୟାଧି ଦେବ ଏବଂ ଆପଣମାନେ ସଂସାରିକ ସୁଖକୁ ଭୋଗିବା ପାଇଁ ଅକ୍ଷମ ରହିବେ। ଆପଣମାନେ ଅନେକ ସୋସିଆଲ ମିଡିଆରେ ଦେଖୁଥିବେ, ଆପଣଙ୍କର ଆଖପାଖରେ ନିହାତି ଭାବରେ ଦେଖୁଥିବେ, ଏ ପରିସ୍ଥିତି ଅନେକ ଲୋକମାନଙ୍କର ଜୀବନରେ ବିତୁଛି। ସେଥିପାଇଁ ଆମେମାନେ ସଦାବେଳେ ସତ୍ ଚେଷ୍ଟା କରୁ କି ଆପଣମାନେ କେମିତି ସୁଖ, ଶାନ୍ତି, ସମୃଦ୍ଧିରେ ରହିବେ। ଏହା ହିଁ ଆମର କାମନା। ଜନକଲ୍ୟାଣ ହିତ ଉଦ୍ଦେଶ୍ୟରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ବା ସୋସିଆଲ ମିଡିଆକୁ ଆସିକି ଆପଣମାନଙ୍କ ସହିତ ମୁଁ ଆଲୋଚନା ରଖୁଛି ଏଇଥିପାଇଁ କି ଆପଣମାନେ ଏ ପରିସ୍ଥିତିରେ ନ ଭୋଗନ୍ତୁ, ଦୁଃଖ କଷ୍ଟ ନ ଭୋଗନ୍ତୁ।